ଏଥର ତ ମୋର ପ୍ରଥମ ରଥଯାତ୍ରା ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ରଥଯାତ୍ରାରେ ଆଉ ମୁଁ କବିତା ଲେଖେ ପ୍ରବନ୍ଧ ଲେଖେ କିଛି ଭଜନ ବି ଲେଖେ ଜଗନ୍ନାଥଙ୍କୁ ନେଇକରି ହିଁ ମୋ ଲେଖା ଷ୍ଟାର୍ଟ ହେଇଛି ଆଉ ସେତେବେଳେ ମୁଁ ଗୋଟେ ଅନୁଭବ କରୁଥିଲି ଯେ ଟିଭିରେ ଦେଖିକରି ମୁଁ ଭାବବିହ୍ୱଳ ହେଇଯାଉଥିଲି ସେତେବେଳେ ମୋ କବିତା ଲେଖା ଆରମ୍ଭ ହୋଇଥିଲା ତ ଏବେ ମୁଁ ଭାବୁଛି ଯେ ଯେଉଁ ସ୍ୱପ୍ନ ଦେଖୁଥିଲି ଯେଉଁ ଟିଭିରେ କଳ୍ପନା ଦେଖୁଥିଲି ମନରେ ମନରେ କଳ୍ପନା କରୁଥିଲି ସତରେ ଏବେ ସେଇଟା ବାସ୍ତବ ରୂପ ନେଇଛି ଭଗବାନ ଆଶୀର୍ବାଦ କରନ୍ତୁ ମୋର ଲେଖା ଆହୁରି ସୁସ୍ଥ ହେଉ ସବଳ ହେଉ ଦୀର୍ଘାୟୁ ହେଉ ଯେତେବେଳେ ମୋ ଏଇ ଛୋଟ ଝିଅ ଛୋଟ ହୋଇଥିଲା ସେତେବେଳେ ମୋ ପାଖରୁ ଦୂରେଇ ଯାଇଥିଲା କିଛି ସମୟ ପାଇଁ ଏତେ ବଡ଼ ଗହଳି ଚନ୍ଦନ ଯାତ୍ରା ସମୟରେ ଅକ୍ଷୟ ତୃତୀୟାରେ ମୁଁ କେମିତି ଖୋଜିବି ମୋ ଝିଅକୁ ବୋଲି ବ୍ୟସ୍ତ ହୋଇକି ମାନେ ମୁଁ କାନ୍ଦି ବି ପାରିନଥିଲି ହଜିଯାଇଥିଲା ସେ ହଜିଛି ବୋଲି କହିଲେ ସେ ନିଜକୁ ଗୋଟେ ଅକ୍ୱାର୍ଡ ଫିଲ୍ କରୁଛି ତେଣୁକରି ମୁଁ ସେଇଟା କହୁନି ସେ ହଜିଯାଇଥିଲା ମୁଁ ହାତ ଟେକି ଦେଇଥିଲି ଖାଲି ଭାବରେ ଭାବରେ କହିଥିଲି ପ୍ରଭୁ ମୋତେ ମୋ ଝିଅକୁ ଫେରାଇ ଦିଅ ମୁଁ ଏ ବଡ଼ଦାଣ୍ଡରେ ଖୋଜିପାରିବିନି ମୋତେ ମୋ ପାଖକୁ ଫେରାଇ ଦିଅ ଗୋଟେ ପାଞ୍ଚ ଦଶ ମିନିଟ୍ ପରେ ତାକୁ ଦେଖାଇଦେଲେ ଯେ ଆମ ସାଙ୍ଗରେ ଯେଉଁ ଲୋକମାନେ ଆସିଥିଲେ ସେମାନଙ୍କୁ ତାକୁ ଝିଅକୁ ଦେଖାଇ ଦେଇଛନ୍ତି ଠାକୁର ସିଏ ସେମାନଙ୍କ ପାଖରେ ଯାଇକି ଅଛି ମୁଁ ଗୋଟେ 15-20 ମିନିଟ୍ ପରେ ବୁଲି ବୁଲି ଗଲି ଗଲାଠୁ ଦେଖିଲି ଝିଅ ବଡ଼ଦାଣ୍ଡ ମଝିରେ ଠିଆ ହେଇଛି ମୋ ଦେହ ଯାକ ସବୁ ସ୍ଥିତିକଣ୍ଡ ଲାଗିଲା ମାନେ ପୁରା ବରଫ ଢାଳିଲା ଭଳିଆ ହେଇକିରି ଗୋଟେ ଅଲଗା ପ୍ରକାର ଫିଲିଂ ଆସିଲା ମୁଁ ଆଉ ମୋ ମନରୁ କିଛି କଥା ବାହାରିଲାନି ମୁଁ ପୁରା ନିଶ୍ଚଳ ହେଇକିରି ସ୍ଥିର ହେଇକି ଝିଅକୁ ଭିଡ଼ିକିରି ଧରିଛି ଆଖି ବନ୍ଦ କରିକି ଧରିଛି ସତରେ ପ୍ରଭୁ ଭାବୁଥିଲେ ଆସୁଛନ୍ତି ଖୁସି ତ ବହୁତ ଅଛି କେତେ ଦିନର ଅପେକ୍ଷା ମୋର ପୂର୍ଣ୍ଣ ହେଲା ବହୁତ ଦିନର ଅପେକ୍ଷା ପୂର୍ଣ୍ଣ ହେଲା ଜଗନ୍ନାଥ ଦିଶୁଛନ୍ତି ଏଇଠି ମୁଁ ଏଇଠି ଅଛି ଆଉ ଝିଅ ବିଷୟରେ କହିବାକୁ ମୋତେ ମାନେ ଝିଅ ମନା କରୁଥିଲା ଯେ ମୁଁ ହଜିଛି ବୋଲି କେବେ କେଉଁଠି କହିବନି ଆଜି ମୋତେ ସୁଯୋଗ ମିଳିଲା ମୋ ପାଟିରୁ ଆପେ ଆପେ ବାହାରି ପଡ଼ିଲା ଭାବର ଠାକୁର ଭାବରେ ମୋତେ ଦେଇଦେଇଛନ୍ତି ମୋ ଝିଅକୁ ମୋ ହସ ଖୁସିର ସଂସାର ପୁଣି ଥରେ ହସିଛି ଜୟ ଜଗନ୍ନାଥ।